Welcome to Salveen Publication, Tricky Odia Grammar Question Analysis. ସାଲୁଏନ୍ ଟ୍ରିକି ଓଡ଼ିଆ ଗ୍ରାମାରର 30 ନମ୍ବର ପ୍ରଶ୍ନଟି ହେଉଛି କ ସ୍ତମ୍ଭର ଯୁକ୍ତାକ୍ଷର ସହିତ ଖ ସ୍ତମ୍ଭର ଶବ୍ଦଗୁଡ଼ିକୁ ସଠିକ୍ ଭାବେ ନିରୂପଣ କର ଓ ସଠିକ୍ ଉତ୍ତର ବାଛି ଲେଖ। ଏହାର କ ସ୍ତମ୍ଭରେ ରହିଛି କରେ କ ଉଁ ପ୍ଲସ୍ କ, ଖରେ ରହିଛି ଖ ଉଁ ପ୍ଲସ୍ ଖ, ଗରେ ରହିଛି ଗ ଉଁ ପ୍ଲସ୍ ଗ, ଘରେ ରହିଛି ଘ ଉଁ ପ୍ଲସ୍ ଘ, ଉଁରେ ରହିଛି ଚ ନିୟ ପ୍ଲସ୍ ଚ। ଆସନ୍ତୁ ଏହାର ଖ ସ୍ତମ୍ଭକୁ ଯିବା। ଏହାର ଖ ସ୍ତମ୍ଭରେ ରହିଛି ଆଇରେ ସଂଘ, ଡବଲ ଆଇରେ ରହିଛି ପଞ୍ଚକ, ତ୍ରିପଲ ଆଇରେ ରହିଛି ମଙ୍ଗଳ, ଆଇଭିରେ ରହିଛି ପଙ୍କଜ, ବିରେ ରହିଛି ଶଙ୍ଖ। ଏହାର ସଠିକ୍ ଉତ୍ତରକୁ ଜାଣିବା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ଅର୍ଥାତ୍ କର ଉତ୍ତର ହେଉଛି ଆଇଭି ପଙ୍କଜ, ଖର ଉତ୍ତର ହେଉଛି ଭି ଶଙ୍ଖ, ଗର ଉତ୍ତର ହେଉଛି ତ୍ରିପଲ ଆଇ ମଙ୍ଗଳ, ଘର ଉତ୍ତର ହେଉଛି ଆଇ ସଂଘ, ଉଁର ଉତ୍ତର ହେଉଛି ଡବଲ ଆଇ ପଞ୍ଚକ। Don't forget to like and subscribe to the channel. Follow Salveen Publishers for more exam-related tips, book updates, free mock test and free study materials. Thank you.